ନମସ୍କାର ବନ୍ଧୁଗଣ, ଆଜିର ବିଷୟଟି ହେଉଛି ଗୋଧୂଳି ଲଗ୍ନ। ଏ ଗୋଧୂଳି ଲଗ୍ନଟି କ'ଣ, ଏ ବିଷୟରେ ମୁଁ ଆପଣମାନଙ୍କୁ ସବିସ୍ତୃତ ବୁଝାଇବାକୁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ଯେତେବେଳେ ବୃହସ୍ପତି ଓ ଶୁକ୍ର ବୃଦ୍ଧ, ଅସ୍ତ, ବାଲ୍ୟକାଳରେ ତଥା ମଳ ମାସରେ ରବିଙ୍କ ଦକ୍ଷିଣାୟନରେ, ହରିଶୟନରେ ବା ଚତୁର୍ମାସ୍ୟାରେ ସମସ୍ତ ଶୁଭକର୍ମ, ବ୍ରତ, ଯଜ୍ଞ, ବିବାହ ଇତ୍ୟାଦି ମଙ୍ଗଳକୃତ୍ୟ କାର୍ଯ୍ୟଗୁଡ଼ିକ ତ୍ୟାଗ କରିବା ଉଚିତ। ଶାସ୍ତ୍ରରେ ଲେଖା ଅଛି, ଗୁର୍ବାଦିତ୍ୟେ ଗୁରୁସିଂହେ ନଷ୍ଟ ଶୁକ୍ର ମଳିମୁଚେ ଜାମାୟନେ ହରିସୁପ୍ତେ ସର୍ବକାର୍ୟାଣି ବର୍ଜୟତେ। ପୁଣି ଲେଖା ଅଛି, ବାର୍ଦ୍ଧକ୍ୟସ୍ତେ ତଥା ବାଲ୍ୟ ସମୟେ ଗୁରୁଶୁକ୍ରାୟ ବ୍ରତଯଜ୍ଞ ବିବାହାଦି ମଙ୍ଗଳ ପରିବର୍ଜୟତେ। ମୁନି ଋଷିମାନେ ସେତେବେଳର ସମୟ ଓ ପରିସ୍ଥିତିକୁ ନେଇ ବିଭିନ୍ନ ନିୟମ ପ୍ରଣୟନ କରିଥିବାର ଅନୁମାନ କରାଯାଏ, ଯାହାକି ଏବେ ଆଉ ତାହା ଗ୍ରହଣ କରିବା କଷ୍ଟ। କାରଣ ସେତେବେଳେ ବାଲ୍ୟ ବିବାହ ପ୍ରଚଳିତ ଥିଲା ଏବଂ କନ୍ୟାକୁ 8ରୁ 12 ବର୍ଷ, ଅର୍ଥାତ୍ ପ୍ରଥମ ରଜ ଦର୍ଶନ ପୂର୍ବରୁ ଉପଯୁକ୍ତ ଲଗ୍ନରେ ବିବାହ ସମ୍ପାଦନ କରି ତାର ରଜସ୍ୱଳା ପରେ ଯେକୌଣସି ମାସରେ ଚନ୍ଦ୍ର ତାରା ଶୁଦ୍ଧିରେ ନିଷେକ ନିମନ୍ତେ ସ୍ୱାମୀ ଘରକୁ ପଠାଯାଉଥିଲା। ବିବାହ ନିୟମ ଠିକ୍ ଥିଲାବେଳେ ନିଷେକ ନିୟମକୁ ଢିଲା କରାଯାଇଥିଲା, ଅର୍ଥାତ୍ ମଳ ମାସରେ ମଧ୍ୟ ନିଷେକ କରାଯାଉଥିଲା। ସେସବୁ ନିୟମ ଏବେ ଆଉ ନାହିଁ, କାରଣ ସରକାର ଏବେ 21 ବର୍ଷରୁ କମ୍ ବୟସର ଝିଅ ବିବାହକୁ ଦଣ୍ଡନୀୟ ଅପରାଧ ରୂପେ ଗ୍ରହଣ କରିଛନ୍ତି। ତେଣୁ ସେତେବେଳର ବାଲ୍ୟ ବିବାହର ନିୟମ ଏବେକାର ପ୍ରୌଢ଼ ବିବାହରେ ଗ୍ରହଣ କରିବା ଠିକ୍ କି ଭୁଲ, ତାହା ଏକ ପ୍ରଶ୍ନବାଚକ ହୋଇ ରହିଛି। ଏବେ ବୃହସ୍ପତି ଶୁଦ୍ଧି ତ ଦୂରର କଥା, ବରକନ୍ୟାଙ୍କ ରବି ଶୁଦ୍ଧି ମଧ୍ୟ ନ ଦେଖି କେବଳ ଚନ୍ଦ୍ର ତାରା ଶୁଦ୍ଧି ଦେଖି ବିବାହ ଲଗ୍ନ ଗୁଡ଼ିକ ଜ୍ୟୋତିଷ ଓ ପଣ୍ଡିତମାନେ ସ୍ଥିର କରୁଛନ୍ତି। ଯଦି ବୃହସ୍ପତି ଶୁଦ୍ଧି ବିଚାରକୁ ନେବା, ତାହେଲେ କେତେକ କ୍ଷେତ୍ରରେ ବିବାହକୁ 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଘୁଞ୍ଚାଇବାକୁ ପଡ଼ିବ। ଏତେ ସମୟ କିଏ ଅପେକ୍ଷା କରିବ? ଏବେ ଦେଖାଯାଉଛି, ଆତୁର ବ୍ୟକ୍ତିମାନେ ରବି ଶୁଦ୍ଧି ପାଇଁ ମାସେ 2 ମାସ ମଧ୍ୟ ଅପେକ୍ଷା କରିବାକୁ ଅମଙ୍ଗ ହେଉଛନ୍ତି। ପ୍ରୌଢ଼ ବିବାହ ଯୋଗୁଁ ପାଞ୍ଜିରେ ନିଷେକ ପାଇଁ ଲେଖା ହୋଇନଥିବା ଦିନରେ ମଧ୍ୟ ବିବାହର ଦିନେ ବା 2 ଦିନରେ, 2-4 ଦିନରେ ନିଷେକ କର୍ମ କରାଯାଉଛି। ଏହା ଠିକ୍ ନୁହେଁ। ପରିସ୍ଥିତିରେ ପଡ଼ି ଲୋକମାନେ ଏସବୁ ଗ୍ରହଣ କରୁଛନ୍ତି। ମୁଁ ଏସବୁକୁ ଆପଣମାନଙ୍କୁ କହୁଛି କାହିଁକି ମାନେ ଏଠାରେ ସମୟକୁ କେହି ଅପେକ୍ଷା କରିବାକୁ ରାଜି ନୁହନ୍ତି। ପୁଣି ଠିକ୍ କଥା ହେଲା, ଆଜିର ସମାଜରେ କେତେକ ସ୍ଥଳରେ, ମୁଁ ସମସ୍ତଙ୍କୁ କହୁନି, ଦେଖାଯାଉଛି ଯେ ପିତାମାତାଙ୍କ ଅଗୋଚରରେ ପିଲାମାନେ ନିଜର ଜୀବନସାଥୀ ବାଛି ନେଉଛନ୍ତି। କିଛି ଲୋକ ବିବାହ ସର୍ବସମ୍ମତିରେ କରିବାକୁ ଅପେକ୍ଷା କରୁଥିବା ସ୍ଥଳେ କିଛି ଲୋକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭଲ ପାଇ ଜୀବନସାଥୀ ଗ୍ରହଣ କରିବାକୁ ଜିଦ୍ ଧରନ୍ତି। ପରିବାର ଲୋକେ ବିରୋଧ ପରେ ଲୁଚି ଛପି ଯାଇ ମନ୍ଦିରମାନଙ୍କରେ ଫୁଲମାଳ ପକାଇ ବିବାହ କାର୍ଯ୍ୟ ସାରିଦିଅନ୍ତି, ଯାହାକି ପରବର୍ତ୍ତୀ ସମୟରେ ତାହା ଭଲ ହୋଇପାରେ ଅଥବା ଖରାପ ଦିଗକୁ ଯାଇ ପୁଅ ଝିଅ ସର୍ବସ୍ୱ ହରାଇ ଜୀବନକୁ ଧିକ୍କାର କରନ୍ତି। ଏହାର କ'ଣ କିଛି ଉପାୟ ନାହିଁ? ନିଶ୍ଚିନ୍ତ ଅଛି। ଏପରି ସ୍ଥଳେ ଆପଣମାନଙ୍କ ପାଇଁ ଏକ ଶୁଭ ଯୋଗ ରହିଛି, ଯାହାକୁ କୁହାଯାଏ ଗୋଧୂଳି ଲଗ୍ନ। ଶାସ୍ତ୍ରରେ ଲେଖା ଅଛି, ଲଗ୍ନ ଯଦା ନାସ୍ତି ବିଶୁଦ୍ଧ ମନ୍ୟତ୍ ଗୋଧୂଳିକಂ ସାଧୁ ତଦା ବଦନ୍ତି। ଲଗ୍ନ ବିଶୁଦ୍ଧେ ସତୀ ବୀର୍ଯ୍ୟଯୁକ୍ତେ ଗୋଧୂଳିକಂ ନୈବ ଫଳ ଦିବତ୍ତ ଗଲଲ୍ଲା। ପୁଣି ଦୈବଜ୍ଞ ମନୋହର ଲେଖିଛନ୍ତି, ଲଗ୍ନ ଶୁଦ୍ଧି ଯଦା ନାସ୍ତି କନ୍ୟା ଯୌବନଶାଳିନୀ ତଦୈବ ସର୍ବବର୍ଣ୍ଣାନାଂ ଲଗ୍ନ ଗୋଧୂଳିକಂ ଶୁଭ, ଯାହାକି କେବଳ ଓଡ଼ିଶା ଓ ପାଶ୍ଚାତ୍ୟ ଦେଶ ପାଇଁ ପ୍ରଯୁଜ୍ୟ। ସୂର୍ଯ୍ୟ ଅସ୍ତଗାମୀ ହେବାକୁ ଯାଉଥିବା କାଳରେ ଯେତେବେଳେ ଗୋରୁ ଗୋଠ ଘରକୁ ଫେରୁଥିବେ, ସେତେବେଳେ ସେମାନଙ୍କ ଖୁରାପାତ ଯୋଗୁଁ ଉଡ଼ୁଥିବା ଧୂଳିକୁ ଗୋଧୂଳି ଲଗ୍ନ କହନ୍ତି। ଏହି ସମୟରେ ବିବାହ କରାଗଲେ ଯେତେ ଅଶୁଦ୍ଧ ସମୟ ଥାଉ ନା କାହିଁକି, ବିବାହ କରିଥିବା କନ୍ୟା ଆରୋଗ୍ୟ, ଧନ ସମ୍ପଦ, ସନ୍ତାନଯୁକ୍ତା ହେବା ସହ ସୌଭାଗ୍ୟଦାତ୍ରୀ ହୁଏ ବୋଲି ଭୃଗୁ ମହର୍ଷି ଲେଖିଛନ୍ତି। ଏହି କାଳରେ ବିବାହକୁ ଗ୍ରହ, ତିଥି, ନକ୍ଷତ୍ର, ଯୋଗ, କରଣ, ଲଗ୍ନର କୌଣସି ଆବଶ୍ୟକ ନାହିଁ। ଏହି ଗୋଧୂଳି ଲଗ୍ନର ସମୟ 48 ମିନିଟ୍ ବୋଲି ମୁହୂର୍ତ୍ତ ଚିନ୍ତାମଣି ଆଧାରରେ କୁହାଯାଇଛି। ତେବେ କେଉଁ ମାସରେ କେତେବେଳେ ଗୋଧୂଳି ଲଗ୍ନ ଜାଣିବେ? ମନେ ରଖନ୍ତୁ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ମାସରେ ସୂର୍ଯ୍ୟ ବିମ୍ବ ଠିକ୍ ଅସ୍ତ ହେବାକୁ ଯାଉଥିବା କାଳରୁ ଆରମ୍ଭ ହୋଇ 48 ମିନିଟ୍ ମଧ୍ୟରେ ରହେ। ପୁଣି ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ମାସ ସୂର୍ଯ୍ୟବିମ୍ବ ଠିକ୍ ଅଧଭାଗ ଅସ୍ତ ହେବା କାଳରୁ 48 ମିନିଟ୍ ମଧ୍ୟରେ ରୁହେ ଏବଂ ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ମାସରେ ସୂର୍ଯ୍ୟବିମ୍ବ ସମ୍ପୂର୍ଣ୍ଣ ଅସ୍ତ ହେବା କାଳରୁ 48 ମିନିଟ୍ ମଧ୍ୟରେ ଗୋଧୂଳି ଲଗ୍ନ ରହିବ। ତେବେ ଏଇଠି ଗୋଟିଏ କଥା ମନେ ରଖିବେ, ଗୁରୁବାର ସୂର୍ଯ୍ୟାସ୍ତ ପରବର୍ତ୍ତୀ ଓ ଶନିବାର ସୂର୍ଯ୍ୟାସ୍ତର ପୂର୍ବବର୍ତ୍ତୀ ସମୟ, ମାନେ ଏହା ସପ୍ତାହର କେବଳ ଗୋଟିଏ ଦିନ, ମାନେ କେବଳ ଶୁକ୍ରବାର ଦିନ ହିଁ ଗୋଧୂଳି କାଳ ପଡ଼ୁଥିବାରୁ ଉପରୋକ୍ତ ମାସମାନଙ୍କର ସୂର୍ଯ୍ୟବିମ୍ବକୁ ଲକ୍ଷ୍ୟ କରି ସମୟ ଓ ଶୁକ୍ରବାର ବାର ଠିକ୍ କରି ବିବାହ କରାନ୍ତୁ। ବିଷୟଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣମାନଙ୍କର ଶୁଭେଚ୍ଛା, ଭଲ ପାଇବା ହିଁ ଆମର ପ୍ରଗତି ଓ ପ୍ରେରଣା ରହୁଛି। ଜୟ ଜଗନ୍ନାଥ।